କହିଛୁ, ମୁଁ ତୋଠୁ ଶୁଣିବି। ମୋର ବେଶୀ ଆଉ ନା, କଥା। କଳିଯୁଗ, କଳିଯୁଗ। କଳିଯୁଗରେ ଶନି, ରାହୁ, ଚନ୍ଦ୍ର। ସିଏ କହୁ। ହଁ। ତମେ ଜାଣିଛ। ନାଇଁ, ମଙ୍ଗଳ। ଆରେ ହଁ, ମଙ୍ଗଳ, ମଙ୍ଗଳ। ହେଲେ ବିଷୟ କ'ଣ ଥିଲା? ପ୍ରଳୟର ବିଷୟ। ମାନେ କଳିଯୁଗ? ହଁ। ଆଚ୍ଛା। କଳିଯୁଗ, କଳିଯୁଗ। କଳିଯୁଗ ଅନ୍ତ ହବ ପରା। କେମିତି କ'ଣ ହବ? ହନୁମାନ ଆସିବ ତାଙ୍କ ଗଦା ଧରିକି ଖାଲି। ଆଦିତ୍ୟ କହିବ ନା। ସେ କଣ ହବ? ହଁ, ଆଦିତ୍ୟ କୁହ। ସେ ମନେ ରଖିଛ, ମୋରି ବେଶୀ ବଡ କଥା ମନେ ନଥାଏ। ତୁ ଏଇନେ କେତେ କହିଲୁ, ତୁ ମତେ କହୁନୁ। ହଁ, ଆମେ ଟିକେ ଶୁଣିବୁନି? ବଡ଼ ସବୁ ଶୁଣେଇବୁ, ମତେ ଟିକେ ଶୁଣେଇବୁ। ବଡ ବାପା କୁହ। ହଁ। ବଡ଼ ବାପା କୁହନୁ, ଆଦିତ୍ୟ କହିବ। ହଁ, ତ କହୁନୁ ତ, ହନୁମାନ ଆସିଲେ ଖାଲି ଗଦା ଗଦା ଧରିକି। ବୁଲେଇବେ। ହଁ, ଯୋଉଠି ନ ଜାଣି, ଯୋଉଠି ଭୁଲିଯିବ, ସେଇଠି ବଡ଼ ବାପା ଟିକେ ଟିକେ ମନେ ପକେଇଦେବେ, ହେଲା? ହନୁମାନ। ବଡ଼ ବାପା କୁହନି, ଆଦିତ୍ୟ କହିବ। ହଁ ହଁ। ଯେ ହନୁମାନଟା ଡିଆଁ ମାରିବେ ଆଉ ଆଉ କୋଉ ନଦୀ ହୀରାକୁଦ ତ ଭାଙ୍ଗିବ। କଳିଯୁଗ ଅନ୍ତ ହେଇ ସେ ଅନ୍ତ ହବ। ପ୍ରଳୟ କଳ୍କି ଆସିବ। ଦେବ ତ ଇଏ କରିବେ, ଜନ୍ମ ନେବେ। କିଏ ଜନ୍ମ ନେବେ? କଳ୍କି ଦେବ। କଳ୍କି ଦେବ, ଆଚ୍ଛା। ହଁ। କେବେ ଜନ୍ମ ନେବେ? କଳିଯୁଗ ଅନ୍ତ ପରେ। ଆଚ୍ଛା, ଆଉ କ'ଣ କ'ଣ ହଉଥିଲା ଡିସ୍କସନ୍? ରହ, ସେ କହିବ ମ। ଆମକୁ ଏତିକି ଟିକେ ହେଲାଣି, ତମେ ପା ଏତେ ସମୟ ଧରି ଗପୁଥିଲ, ଆମକୁ ଏତିକି ଟିକେ ନା କହୁଛ? 12 ହାତ ଖଣ୍ଡା ଧରିକି। 12 ହାତ ଖଣ୍ଡା ଧଇଲେ ନା କଣ? ଧରିକି ଆସିବେ, କଳ୍କି ଠାକୁର ଆସିବେ ଯେ 12 ହାତ ଖଣ୍ଡା କରିକି। ରହ, ସିଏ କହୁ। ସେ ବା ସେ କଥା ମୁଁ ଜାଣିନି, କଳ୍କି ଦେବ କୋଉ କଥା ହେଲେ, ଆଉ ବାକି ସବୁ ଜାଣିଛି। ଆଉ କହୁନୁ। ଆଉ ଯୋଉଟା ଜାଣିଛ, ଯୋଉଟା କହୁଥିଲ, ସେଇଟା କୁହ। ଶୀତଳ ମାସ ହେଇକି ନାଚିବେ ହୀରାକୁଦ। କିଏ? ନାଇଁ, ଆଉ ଚିତଳ ମାଛ ସେଇଟା ଭଗବାନଙ୍କ ଅବତାର ଯେ ସେ ଜନ୍ମ ଜନ୍ମ ନେବେ ଯେତେବେଳେ, ସେତେବେଳେ ଖାଇକି ନା ବଡ ହଉଛନ୍ତି। ପଛରେ ହୀରାକୁଦକୁ ଭାଙ୍ଗିବେ। ତାପରେ କହିଲେ ଯେ ଲୁହାକୁଟ ଲଗେଇଲେ ବଢି ପଡୁଛନ୍ତି। ରାଉରକେଲାରେ ତ ଲୁହା ତଗଡ଼ା ହଉଛି, ବଡ଼ ବଡ଼ ଲୁହା ବାହାର ପକେଇବେ। ସେଟା ଇସ୍ପାତ। ହଁ, ଇସ୍ପାତ କାରଖାନା। ତେଣୁ ସେଠୁ ଲୁହା ରଡ଼ ସବୁ ଆସିବାରୁ ବନ୍ଧା ହେଇଯିବ। ମୋତେ କହିଲେ, କହିଲେ କୋଉ ହୀରାକୁଦଠୁ ଆହୁରି ବଡ଼ ମାଛ ବାହାରିଛି। ବଡ ମାଛ, ହଁ। ଆସିବ ଆସିବ। ସିଏ ବା ଏ ଭିତରେ ଅଛନ୍ତି ହୀରାକୁଦରେ ଆଉ। ଏ ଶଳା। ଇଏ ବଡ଼ ମାଛ କାନ୍ଦିଲେ। ସିଏ ଉଠିଲା, ତା ବେଳ ହେଇଗଲା, ଉଠିଗଲା। ଆଉ ଆଉ ତା ସାଙ୍ଗରେ ଚାରିଆଡେ ପାଣି ରହିବ। ଆଉ ଆଉ କ'ଣ କ'ଣ ହବ? ଜାଗା କିଣିଛେ। ସେ ଆଉ ଉପରେ କେତେ ଉଚ୍ଚ ଆମେ ପାଣି କେବେ ରହିବା? କେମିତି ରହିବ ପାଣି ଉପରେ? ଯଦି ଭିତରେ ବଞ୍ଚି ପାରିବ, ବଞ୍ଚି ପାରିବ, ନହେଲେ ରହିହବନି। ଘର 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 ବୁଡ଼ିଯିବ ସବୁ। ହଁ। ଆଁ? ଘର ବି ରହିବନି। ଏଇଟା ଏଇଠି ଲାଗିଯାଇଛି, ଛଡ଼େଇ ଦବ। ଲୁହା ଗେଟ୍। ଆରେ ର ର ର। ଲୁହା ଗେଟ୍। ଆଉ ଏଇଟା ଫାଡ଼ ଫାଡ଼। ଭାଙ୍ଗିକି। ଏ ଶଳା, ଏ ଶଳା, ଏ ଶଳା। ତା ସତରେ ଇଏ ତ ହୀରାକୁଦରେ, ହୀରାକୁଦ ଆଗରୁ, ଇଏ ଆଗ ହୀରାକୁଦ। ଏଇ ହୀରାକୁଦ ହୀରାକୁଦ କରିଦବୁ। ହୀରାକୁଦ ଭାଙ୍ଗିକି ଦେଲା ଆଉ। ଆ ତୋ ତୋ ଗାଲରେ କେମିତି ପଡ଼ିଲା ରେ? ହେଇରେ, ତୋ ଗାଲରେ କେମିତି ପଡ଼ିଲା? ଇଏ ପୁରା ଚିତଳ ମାଛ ଲେଉଟି ପଡ଼ିଲା। ଓହୋ, ମୋ ବାବୁ। ହୀରାକୁଦ ନବାଗୁନୁ ତୁ। ତ ହେଲାଣି। ହନୁମାନଙ୍କ ଜନ୍ମ ନେଇ ସାରିଲେଣି, ମାଳିକାରେ ଲେଖା ହେଇଛି। ହନୁମାନ ଜନ୍ମ ନେଇସାରିଲେଣି ଯେ ମୁଁ କହିଲି, ଏଟା ଯେବେ ଜନ୍ମ ନେଲେ, ତାଙ୍କ ମା କୋଉଦିନ ତାକୁ କ୍ଷୀର ଦେଲା, କ'ଣ ହେଲା? ସେ ଖାଉଛନ୍ତି, ସିଏ କହୁଛନ୍ତି ସେ ଖାଆନ୍ତିନି। ଆଉ ମୁଁ କହିଲି, ଘରେ ନ ଖାଇଲେ 2 ଦିନ ତ ବେକ ମୋଡ଼ିକି କୁ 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 ଚୁ ଚୁ ହେବେ, କେମିତି ହବ? ସିଏ ତ ହବନି। ସିଏ ଆଉ କଣ ଖାଆନ୍ତି? ନା, ସେ ସିଏ ପବନ ଖାଉଥିବେ। ସିଏ ପବନ। ଆଉ ପବନ ପୁତ୍ର, ପବନ ଖାଇବେନି ଆଉ ଫଳ ଖାଇବେ? ଆଉ ପିଜୁଳି ହେରିକା ଯୋଉ ଦେଇକି ଖାଇକି ନେଇଯାଉଛନ୍ତି। ସେଟା କିଏ କ'ଣ? ନକା ପଡିରେ ଯୋଉ ନକା ପଡି ହଉଛି, ଆଉ ହନୁମାନ କେତେ ଖାଉଛି, ସବୁ ଫଳ ମୂଳ ସବୁ ଖାଉଛି। ଡିଆଁ ମାରି। ଆଉ ଆଉ ଗୋଟେ କଥା ଏଇଆ ଯେ ଠାକୁର ଆସିବେନି। ରହ, ସିଏ କଣ କହୁଛି। ଆଉ ଗୋଟେ କଥା ଏଇଆ ଯେ ସତ ହେଲାଣି, ଚନ୍ଦ୍ର ଗ୍ରହ ପାଖରେ ଯୋଉଟା ନା ବିନ୍ଦୁ ପରେ ବିନ୍ଦୁ, ମାନେ ଚନ୍ଦ୍ର ବିନ୍ଦୁ ମାନେ ଚନ୍ଦ୍ର ଗ୍ରହ, ବିନ୍ଦୁ ମାନେ ଗ୍ରହ। ଏଇଟା ତ ଶୁକ୍ର ଗ୍ରହ, ଚନ୍ଦ୍ର ଗ୍ରହ ଏକା ସାଙ୍ଗରେ ଦେଖାଯାଇଛି। ସେଥିପାଇଁ ନୁହଁ, ସେ ଉପଗ୍ରହ। ହଁ। ହଁ। ସେ ସେଇଠି ସେ ରୋଡ ଉପରକୁ ଟିକନାକୁ ଚନ୍ଦ୍ରଗ୍ରହ ଦେଖାଯାଆନ୍ତି। ଚନ୍ଦ୍ରଗ୍ରହଣ ଦେଖୁଛନ୍ତି ଆଉ ଚନ୍ଦ୍ରଗ୍ରହ ତ ତା ପାଖରେ ସୂର୍ଯ୍ୟ, ଇଏ ଗ୍ରହ, ଶୁକ୍ରାଚାର୍ଯ୍ୟ ଗ୍ରହ, ଶୁକ୍ର ଗ୍ରହ ଗୋଟେ ବି ତାରା ତାରା ଭଳିଆ ଗୋଟେ ବିନ୍ଦୁ ହେଇକି ଦେଖାଯାଉଥିଲେ। ଆଉ ଯୋଉଦିନ ମଙ୍ଗଳ ଗ୍ରହ ଆଉ ଗୋଟେ ଶୁକ୍ର ଗ୍ରହ, ବୃହସ୍ପତି, ଶନି ଗ୍ରହ। ହଁ। ବୃହସ୍ପତି। ଶନି ଗ୍ରହ ସବୁ ଏକାଠି ହେବେ, ସେଇଦିନ ପୃଥିବୀ ଧ୍ୱଂସ ହେବ। ସେଇଟା। ଆଚ୍ଛା ବାବା, ଏତେ କଥା ସବୁ କୋଉଠି ଜାଣିଲ? ସେଇଟା ମାମା ନ୍ୟୁଜରେ ଦେଖୁଥିଲା। ଆ, ଏତେ କଥା ନ୍ୟୁଜ୍ରେ ଦେଖୁଥିଲା, ଆମେ ତ କାଇଁ ଦେଖିପାରିଲୁନି? ତମେ ଟିକେ କହିଦେବ, ଯେତେବେଳେ ନ୍ୟୁଜ୍ ଦେଖିବ ହେଲା, ମୋତେ ଟିକେ କହିଦେବ। ଏତିକି ମନେ ଅଛି। ଏତିକି ମନେ ଅଛି? ହଁ। ହଉ।